ମୁଁ ଏକ DKMS ରୁ କିଟ୍ ମଗେଇଥିଲି। ମୁଁ କହିଦେବାକୁ ଯାଉଛି ଯେ ଏ ଏକ ସଂସ୍ଥା ଯିଏକି ଲୋକଙ୍କର ବ୍ଲଡ୍ କ୍ୟାନ୍ସର ହୋଇଥିଲେ ଏ ଅନ୍ୟ ଲୋକଙ୍କର ଷ୍ଟେମ୍ ସେଲ୍କୁ ମ୍ୟାଚ୍ କରି ସେ ଲୋକ ଷ୍ଟେମ୍ ସେଲ୍ ଡୋନେଟ୍ କରିବାରେ ସାହାଯ୍ୟ କରେ। ତୁମେ କ'ଣ ଜାଣିଛ ତୁମର HLA ଟାଇପ୍ କ'ଣ? ଏ ଭିଡିଓ ପୂର୍ବରୁ ଏକ ଭିଡିଓ ବ୍ଲଡ୍ କ୍ୟାନ୍ସର ଉପରେ କରିଛି। ଏ ଭିଡିଓକୁ ଦେଖି ସେ ଭିଡିଓକୁ ଦେଖ। ଏ ଯୁଦ୍ଧରେ ମୁଁ ବ୍ଲଡ୍ କ୍ୟାନ୍ସରକୁ ଦୁନିଆରୁ ରିମୁଭ୍ କରିବାକୁ ଚେଷ୍ଟା କରୁଛି। ମୋ ସହିତ କିଏ ଅଛ? ମୋର ସଜେସନ୍ ପ୍ଲିଜ୍ ଭିଜିଟ୍ DKMS ୱେବସାଇଟ୍। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଲାଇକ୍ ସବସ୍କ୍ରାଇବ୍ ଜରୁର କରନ୍ତୁ।